નમસ્કાર આજે કા સવારે ઉપસ્થિત સમસ્ત સંગ્રામભાઈ મને સર્વપ્રથમ નમસ્કાર આમર 2000 મસિયારે નોટિસ હેલા 3000 મસિયારે જે 3000 મસિયારે જમાડી ગલા જેતે હકી બેલે આમે કંપની કે જમી નહીં જોઉં બોલી કરી ସବୁ ଗାଁରେ ଆମେ ହେତ୍କି ମଧ୍ୟ ଏକତା ହେଇଯାଇଥିଲୁ ଦୁଇ ଚାରିଟା ଗାଁର ଯେତେବେଳେ ଟୁରିଗୁଡ଼ା ବସନ୍ତପଡ଼ା କେନ୍ଦୁଗୁଡ଼ା ଟଣାନିମା ଏମିତି କେତେ ଲୋକେ ହେଇକିରି ଆମେ ଥାନାରେ ଲେଖିକରି ଦେବା ପାଇଁ ଆସିଥିଲୁ ଆମେ ଜମି ନେଇ ଛାଡ଼ୁ ବୋଲିକରି ହେତ୍କି ବେଳେ କମ୍ପାନୀ ଆଗରୁ ଷଡ଼ଯନ୍ତ୍ର କରି ସେ ଲୋକମାନଙ୍କେ ଭୋଜି ଭାତ ଦେଇକରି ଯେନ୍ତା ସେ ମାସ୍କେ ଗୋରି କଟା ଲଗେଇକରି ଘିସନ୍ ହେନ୍ତା କରି ଆଗେ ତେଲ ମାଲିସ କରି ସାରିଥିଲା ଆର୍ କିଛି ଦଲାଲ ଆମ ଦୋକାନ ଲୋକକେ କିଛି ସଜେଇଥିଲା ଆର୍ ଏମିତି ଆମର ଲୋକେ ଦୌଡ଼େ ଏତେ ଗାଈ ଗୋରୁକେ ପିଟିଲା ବୋଲିଆ ଘରେ ଘରେ ଯାଇ ପଶିକରି ସେ ବସନ୍ତପଡ଼ା କପାଗୁଡ଼ା ଇ ବୋଲିଆ କେତେଟା ଗାଁରେ ପଶିକରି ଯେନ୍ ହିସାବରେ ଛେଳି ମେଲଛ ବି ଚୋରେଇ ନେଲେ ସେ ଟାଇମ୍ରେ କମ୍ପାନୀ ହେନ୍ତା କଲା ହେତ୍କି ବେଳେ ଆମକେ ପୁଲିସ ବି ଆମକେ ସାହାଯ୍ୟ ନାଇଁ କଲେ କୌଣସି କଲେକ୍ଟର ବି ଆମକେ ସାହାଯ୍ୟ ନାଇଁ କଲେ ଉଲ୍ଟା ଆମକେ ପୁରା ଧପଡ଼ ଦେଲେ ତମେ ଜମି ଛାଡ଼ ନାଇଁ ହେଲେ ତମକେ ଏତେ ହବା ସେନ୍ତା ହବା ବୋଲେ ତାପରେ ବି ଆର ଏମିତି ତମେ ଚାକିରି ଯାଉଥିବା ଏ ତମକେ ଦେଖି ଯାଉଛନ୍ ସେ ଦେଖିଛନ୍ ସେ ପାଣି ଆପଣ ହାତେ ପିଇଲେ ଛୁଇଁବାକେ ଘୃଣା ଲାଗ୍ବା ସେ ପାଣି ଆମେ ଆଗେ ପିଉଥିଲୁ ସେ ପାଣି ପିଇ ପାରିବାର ନାହିଁ ଆସପଣ ଯେତିକି କରିଛେ ଯେ ସେ ଆସପଣ ନାଇକି ଆସପଣର ଭୁଲି ଉଡି କରି ଆମ ଦୁଇ ଚାରିଟା ଗାଁ ଏତେ ପ୍ରଭାବିତ ହଉଛେ ଲୋକ ବହୁତ ତାମାନେ ରୋଗଗ୍ରସ୍ତ ବିଭିନ୍ନ ପ୍ରକାର ରୋଗରେ ଚର୍ମ ରୋଗ ଆଖି ରୋଗ ସ୍ୱାସ୍ଥ୍ୟ ରୋଗରେ ବହୁତ ଏରିଆ ହେଇଗଲାନ ପ୍ରଭାବିତ ଆଉ କମ୍ପାନୀ ଆଇଲା ଦିନ ଠାରୁ ଆମର ଇ ଏରିଆ ଯେତିକି ଯେତେଟା ଏରିଆ ଅଛେ ପାଇକେ ଦେଖ ପାଇକେ ଦେଖ ବନ୍ଧକେ ଦେଖ ସେ ବ୍ରାହ୍ମଣକେ ଦେଖ ସମସ୍ତଙ୍କର ମା ଭଉଣୀ ଆଜି କେତେ ତାମାନେ ମୁଇଁ ଆଜି ଜିଲ୍ଲା ପ୍ରଶାସନ କେ ହଉ ପୁଲିସ ପ୍ରଶାସନ କେ ହଉ ସମସ୍ତ ଲୋକ ମୁଇଁ ଆଜି କହୁଛେ ଯେ ଏ ଏରିଆରେ କେତେ ମା ଭଉଣୀ ହଜି ଯାଇଛନ୍ କେତେ ଲୋକ ମନେ ନା କମ୍ପାନୀ ହେଲା ଦିନ ଠାରୁ କାଁ ଏଇଟା ଏଇଟା ଉନ୍ନତି ନା କି ମରଣ ନୀତି ଯଦି ଆମେ ଆଜି ଆଜି ଡଙ୍ଗିଆ କହିଲେ ମାରିଦେବା ମାଓବାଦୀ ବୋଲି କରି କାଲି ବିଶ୍ୱାସ ଲୋକକେ ମାରିଦେବେ ଯେ ମାଓବାଦୀ ସହିତ ମିଶି କରି ଅଛେ ବୋଲି କରି ବିଭିନ୍ନ ପ୍ରକାର ଡକାୟତ କେସରେ ଫସୁଛନ୍ ଆମେ ଗୋଟେ ଆମ ହକ ପାଇଁ ଆମେ ଲଢେଇ କରିବୁ ଆମର ଅଧିକାର ମାଗବା ପାଇଁ ଆସିବୁ ଆମକେ ଯେଉଁମାନେ ମାଓବାଦୀ ସହିତ ସାମିଲ ଏମାନେ ଡକାଏ ବିଭିନ୍ନ ପ୍ରକାର ପୁଲିସ ପ୍ରଶାସନ କମ୍ପାନୀ ଜିଲ୍ଲା ପ୍ରଶାସନ କିଣି କରି ଏ କମ୍ପାନୀ ଏ ଚୋର କମ୍ପାନୀ ବୋଲି କରି ଏ ଚୋର ସରକାର ଚୋର କମ୍ପାନୀ ଆଣିଛେ ଆମର ଉନ୍ନତି ପାଇଁ ଆଣିବା ଆମ ଜମି ବାଣୀକେ ସାର ଲାଗି ସେଟା କିଣି କରି ଆମକେ ଏତେ ହେମଦାସ କରିଦେଇ କରି ଯେ ନେଇଛେ ସେ ସେ ପାପଟା ଲାଗି ଯାଇଛେ ଏଟା ରକ୍ଷା ଆମେ କମ୍ପାନୀକେ ଆମେ ଡଙ୍ଗିଆ ଭାଇକେ ନିଶ୍ଚେ ସାଥ ଦେମୁ ଆମର ଆମର ବିଶାଖ ଭାଇ ମାନେ ଆଗାମୀ ଦିନରେ ବହୁତ ଲେଖି କରି ଦେଲୁ ନା ବିଭିନ୍ନ ବିନା ଲେଖାପଢ଼ାରେ ଆମେ ଇ କମ୍ପାନୀ ଦୁର୍ଦ୍ଧାନ୍ତ ଚୋର କମ୍ପାନୀକେ ଆମେ ନିଶ୍ଚେ ଭିତରେ ପଶିକରି ପୁରା ଆମକେ ଯେତେବେଳେ ଜମି ନେଲା ବେଳେ ଯେତେ ହାଁ ଗାଡ଼ି କରିକରି ନେଲା ଧପଡ଼ ଦେଇକି ନିଜେଲା ନାଇକି ହେ ଧପଡ଼ ନେଲା ଜବର ଚୋର ଜବରଦସ୍ତ କମ୍ପାନୀ ଭିତରେ ପଶିକରି ଆମେ ତାହା କମ୍ପାନୀରେ ଭାଗି ଦେବୁ ଆଜି ଯେମିତି ହେଇଯିବେ ଭାଇ ସରକାର ଯଦି ତୁରନ୍ତ ବନ୍ଦ କରିବାର ଅଛି ତ କରନ୍ତୁ ନଚେତ ନିଶ୍ଚୟ ଆମେ ଭାଗି ଧନ୍ୟବାଦ।